ହରିଶଙ୍କର ମନ୍ଦିର ଦର୍ଶନ ସାରି ଆମେ ଆସିଲୁ ବରଗଡ଼ର ନୃସିଂହନାଥ ମନ୍ଦିରକୁ। ତ ଆମେ ପହଞ୍ଚିଗଲୁ। ନେହା କହିଲା, ମୁଁ ଚାଲିବି। ତ ସେ ଚାଲୁଛି। ତ ଆମେ ବାସ ମନ୍ଦିର ପାଖାପାଖି ହେଇ ଆସିଲୁଣି। ଦୂରରୁ ପାହାଡ଼ ଦେଖାଗଲାଣି, ମନ୍ଦିର ବି ଦେଖାଯାଉଛି। ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ବହୁତ କେତେ ପାହାଡ଼, ଝରଣା, ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତୁ ତ ବହୁତ ମଜା ନିଅନ୍ତୁ। ଶୀତ ଦିନରେ ମୁଁ ବୁଲିବାର ମଜା କିଛି ଅଲଗା। ତ ଆପଣମାନେ ବି ଆସନ୍ତୁ। ତ ଆମେ ବି ମନ୍ଦିର ପାଖାପାଖି ଆସିଲୁଣି। ତ ଯାହା ବି କିଛି ଅଛି, ଆମେ ସେସବୁ ଦେଖି ଦେଖି ଯାଉଛୁ। ସବୁଆଡ଼େ ବୁଲି ବୁଲି ଦେଖୁଛୁ। ତ ଏଠି ଆମେ ଦେଖିବାକୁ ପାଇଲୁ ଯେ ମହାଭାରତ ଯୁଦ୍ଧ ଚାଲିଛି। ତା ମୂର୍ତ୍ତି ଗୁଡ଼େ ବହୁତ ସୁନ୍ଦର ହେଇଛନ୍ତି। ନେହାର ତ ଆସିବାକୁ ଏଠୁ ମନ ହିଁ ହେଉନଥିଲା। ତ ତାଙ୍କ ପାଖକୁ ମହାମହିମ ଭୀଷ୍ମ, ଯିଏକି ଶରଶଯ୍ୟାରେ ଶୟନ କରିଛନ୍ତି। ତ ଫାଇନାଲି ଆମେ ଆସିଗଲୁ ମନ୍ଦିରର ପ୍ରବେଶ ଦ୍ୱାରରେ। ମନ୍ଦିରର ଭିଡ଼ିଓ କିଛି ବି କରିନଥିବାରୁ, ତ ଆମେ ଘରକୁ ଫେରି ଆସିଥିବାର ଭିଡ଼ିଓ ଗୁଡ଼ା ଭିଡ଼ିଓ କରିଥିଲି। ତ ଆମେ ଏବେ ଦର୍ଶନ ସାରି ଫେରୁଛୁ। ବହୁତ ଖୁସି ଲାଗୁଥିଲା। ବହୁତ ଭିଡ଼ ବି ଥିଲା, ତ ମୋବାଇଲର ଭିଡ଼ିଓ ହିଁ କରିହେଲାନି। ଏବେ ମା ଝିଅ ଆମେ ଫେରୁଛୁ। ସେଠି ଭୋଜନାଳୟରେ ଆମେ କିଛି ସାତ୍ଵିକ ଭୋଜନ ଖାଇଲୁ। ତ ଖାଇସାରି ଆସିଲୁ ଆମ ଗାଡ଼ି ପାଖକୁ। ତ ଗାଡ଼ିରେ ବସିଲୁ। ନେହାର ମନ ଭାରି ଦୁଃଖ ଅଛି। ସେ କହୁଥିଲା ମୁଁ ସବୁ କିଛି କିଣି ଆଣିବା ପାଇଁ। ତ ଘରକୁ ତ ଏବେ ଆମେ ଫେରିବୁ। ତ ବାଟରେ ଆସିବା ବାଟରେ ମା ସମଲେଶ୍ୱରୀଙ୍କ ପୀଠ ବା ମନ୍ଦିର ପଡ଼ିଥିଲା। ତ ସନ୍ଧ୍ୟା ହେଇଯାଇଥିଲା, ପାଖାପାଖି ସନ୍ଧ୍ୟା ହେଇଯାଇଥିଲା। ତ ସେତେବେଳେ ସନ୍ଧ୍ୟା ଆଳତି ସମୟ ପ୍ରାୟ ଥିଲା। ତ ଆମେ ସମସ୍ତେ ଚାଲିଲୁ, ସନ୍ଧ୍ୟା ଆଳତି ଦର୍ଶନ କଲୁ, ମାଙ୍କୁ ଦର୍ଶନ କଲୁ। ଦର୍ଶନ ସାରି ବାହାରିଲୁ ଏବେ ଘରକୁ ଆସିବା ଲାଗି। ତ ମନ୍ଦିର ବି ବହୁତ ବଢ଼ିଆ ଥିଲା, ବହୁତ ଶାନ୍ତି ଲାଗୁଥିଲା, ଯେହେତୁ ସନ୍ଧ୍ୟା ପରିବେଶ ଥିଲା।